नमस्कार अर्गस सुपरफास्ट को स्वागत करुँ विकास आरंभ करवा खबर अभियान पंजाब कांग्रेस प्रदेश अध्यक्ष पदर इस्तफा देते नवजोत सिंह सिद्धू सिद्धू कांग्रेस अध्यक्ष सोनिया गांधी को निजर इस्तफा पठाई निज इस्तफा पत्र में सिद्धू लिखिं कौन व्यक्तिर चरित्र पतन आरंभ सालिस्रु होता पंजाब भविष्य से कौन प्रकार सालिस करने को चाहूना यह सहित कांग्रेस रही लिखिं गत जुलाई 18 तारीख में सिद्धू को पंजाब कांग्रेस अध्यक्ष घोषणा कर एआईसीसी आसंता 30 भोट देबे पिपिलीवासी या पूर्व राज्य मुख्य निर्वाचन आयोग सांबादिक सम्मेलन उपनिर्वाचन शेष हो प्रस्तुति पिपिलीर मोट 348 बुथ रु 201 संवेदनशील रही बुथ रे माइक्रो ऑब्जर्वर किंबा सेंट्रल फोर्स मुतयन कोविड गाइडलाइन अनुसार 72 घंटा पूर्व साइलेंट पीरियड लागू हो सोमवार संध्या 6 लागू हो कटकणा कोविड गाइडलाइन भितर हेबो निर्वाचन प्रति बुथ रे सर्वाधिक 1000 भोटर मतदान करें आउट ऑफ 348 पोलिंग पार्टी ग्रुप जे अच्छी 200 पोलिंग पार्टी ऑलरेडी डिस्पैच हो सारी टोटल 1490 पोलिंग पर्सनल को एंगेज कराई इंक्लूडिंग रिजर्व ता बाहर पाखापाखि 700 एडिशनल पोलिंग पर्सनल जोटा कि बूथ बाहर रहिबे जे कोविड जे नियम अच्छी कोविड नियम अनुसार जे भी प्रस्तुति करने दायित्व दिखाई से सब करेंगे से पाखापाखि 2200 पोलिंग पर्सनल इंक्लूडिंग एडिशनल पीपल सेटा एंगेज कराई पुलिस भी एक्सटेंसिव अरेंजमेंट है पुलिस पर्सनल पाखापाखि 2000 पुलिस पर्सनल इंक्लूडिंग बीएसएफ तीन टा कंपनी से डिप्लॉय कराई आज पूरी बंगला थाना रे भयंकर विस्फोरण घटी जाइछि एथिरे माटी रे मिसि जाइथला बंगला थाना भांगी जाइथला कांथ एवं उड़ी जाइछला छात अल्प के बर्ती थिले जणे पुलिस कर्मचारी बुधवार राति प्राय 12टा समय रे विस्फोरण हुई ध्वंस हो जाइथला थाना थाना भितर थिबा जबत विस्फोरक रु बड़ विस्फोरण होइथबा अनुमान करा जाउछि पूरी एसपी को समेत अन्य वरिष्ठ अधिकारी घटनास्थल रे पहुंची तदंत आरंभ करिसथि सेपर केंद्रांचल आईजी नरसिंह भोल मध्य घटनास्थल रे पहुंची अधिक तदंत करुछथि डिटेल्ड इंक्वायरी चली कू जगार सीज होता केमती जो अपन डिटेल कहले कि केबेरु थिला डिटेल्ड इंक्वायरी परे सब जिन क्लीयर हो और फर्दर कार्यानुषान इंक्वायरी रिपोर्ट रे दिया जीवो हमरा एडिशनल एसपी जो अच्छा पी प्रधान ताको प्रिलिमिनरी इंक्वायरी आज ही सबमिट करने कहा संध्या सुधा से प्रिलिमिनरी इंक्वायरी सबमिट करेंगे बाकी डिटेल्ड एनालिसिस करने को पड़ो कागज पत्र पूरा देखा पड़ो तापर आम आपको डिटेल देव यही घटना पर आम यार पुंगथर मुख्य अनुधान कर साइंटिफिक टीम को घटनास्थल को सेने अलरेडी पहुँची से मैंने तन्न तन्न कर परीक्षा करेंगे आ घटना रे जो पुलिस अधिकारी एथपाई दायी बोली तदंतर जना पड़ब से विरुद्ध में दृढ़ कार्यानुषान ग्रहण कर घटना पर आम डेफिनेटली सब थाना अधिकारी इमिडिएट आज ही दिन भितर समस्त तन्न तन्न कर मालखानाटा परीक्षा करने मालखाना अनुधान करने निर्देश दि जाए आम इनश्योर करूँ जब थानाटा समस्त सुरक्षित जमी जल्दी कर सेपटे थाना विस्फोरण को नहीं प्रश्न उठाई बीजेपी राष्ट्रीय मुखपात्र संबित पात्र से प्रश्न करते पिपिलीवासी सुरक्षित अच्छा तो लोक बुथ सुरक्षित अच्छी तो जदि पिपिली रक्षक सुरक्षित नुहत तेज साधारण लोकों सख्या केमी करेंगे लोकतंत्र मुख्य पर्व पूर्व विस्फोरण को नहीं प्रश्न उठाई पिपिलीवासी एत बोमा कित विस्फोटक गोटे थाना भितर कहीं ये तो आईन आईनसम्मत नुह लफुल नुह विस्फोट गोटे तार गोटे कालावधि अच्छी जहाँ भितर ये विस्फोटक पदार्थ डिस्पोज हवा कथा से कालावधिटा कौन कहीं विस्फोटक रखाही देखो अनेक पुलिस कर्मी भिन्न भिन्न स्थानू आसिकी उपनिर्वाचन संभाली थाना रही कौन कारण थी से ही थाना फाटिला ये सब प्रश्न उठब देखूँ जेकोसी जगार निर्वाचन अच्छी जदि निर्वाचन थाना फाटी ताहले से अंचल लोकों मन भितर कौ भाई भाव असुरक्षार भाव आसा स्वाभाविक पिपिल उपनिर्वाचन प्रचार करुछंती गंजाम जिला बेगुनियापड़ा ब्लॉक कार्यालय डाटा एंट्री ऑपरेटर सरोज साहू जन सरकारी कर्मचारी किपर प्रचार करुछंती प्रश्न करुछंती साधारण लोके सोशल मीडिया रे तांको फोटो वायरल हेबा परे तदंत सह कार्यानुष्ठान गोष्ठी उन्नयन अधिकारी निर्देश देइछंती एसएफ सौम्य मृत्यु मामला न्याय पाई कटक रे सौम्यों बापा क्राइमब्रांच एडीजी को प्रश्न केते बाट गला तदंत काहीं बदलिले डीएफओ यहस विद्या भारती को काहीं गिरफ करागलानी जंगल मंत्री को काहीं तदंत परिसरभुक्त कराऊनी आगे सीबीआई तदंत दाबी हाइकोर्ट जाते सौम्यों बापा क्राइमब्रांच एडीजी संजीव पड्डा को भेटी दाबी उठाई सौम्यों बापा
देशर कृषक मानू प्रधानमंत्री बड़ उपहार 35 फसल नुआ किसम कले समर्पित प्रधानमंत्री 35 फसल नुआ किसम को चाषी मान उद्देश्य समर्पित कर प्रधानमंत्री मोदी संबोधन में कहते कि चाषी मैंने जिते गभर चाष कर उत्पादन अधिक होस रोजगार भी बढ़ प्रधानमंत्री नेशनल इनिट्यूट अफ बायोटेक् ट्रेस टलरेन्स रायपुर को लोकार्पण कर नूतन फसल मध्यम जलवायु पर पुष्टिहीनतार ह्रास पाव प्रधानमंत्री कहते 35 नुआ फसल तालिकार बाजरा मक्का बुट विभिन्न प्रकार फसल रही। आज से कई शताब्दी पहले कहा था जेते गहरा जोते खेत परे बीज फल देते देत, यानी खेत की जुताई जितनी गहरी की जाती है बीज बोने पर उपज भी उतनी ही अधिक होती है। ये कहावतें भारत की कृषि के सैकड़ों साल पुराने अनुभवों के बाद बनी है। ये बताती है कि भारतीय कृषि हमेशा से कितनी वैज्ञानिक रही है। कृषि और विज्ञान के इस तालमेल का निरंतर बढ़ते रहना 21वीं सदी के डीआरडीओ तथ्य प्रघट मामला सीबीआई एनआईए तथा एसआईटी तदंत पर हाईकोर्ट में जनस्वार्थ मामला रुजू हो मामला रुजू कर आईनजीवी अरुण बुधिया डीआरडीओ तथ्य प्रघट जातीय सुरक्षा प्रति होइथिबारु सीबीआई एनआईए तथा एसआईटी द्वारा तदंत करागले सठिक घटना सामना को आसपार बोली आवेदनकारी प्रार्थना करते केन्द्र और राज्यर गृह विभाग सचिव केन्द्र प्रतिरक्षा सचिव ओडिशा पुलिस डीजी सीबीआई निर्देशकों पक्षभूत आईटीआर तथ्य लीक मामलें पांच जन अभियुक्त को पुलिस गिरफ कर प्रथम ओडिशा जनरल पुलिस तदंत करतापर मामलार गुरुत्व दृष्टि राज्य सरकार क्राइम ब्रांच को तदंत भार स्थानांतर कर एवं जहाँ बर्तमान आपात जमापड़ी यार चेर राज्य बाहर एवं देश बाहर पर्यटन लंबी क्राइमब्रांच पक्षर एत संबल ना कि राज्य कि देश बाहर जाकिर पुंगानुपुख तदंत करें हाइकोर्टे गोटे जनस्वार्थ मामला दायर करें प्रार्थना करे कि एस आई टी को स्थानातर कर तार तदंत भार दि जाऊ राज्य एवं देशर गुरुत्व दृष्टि जदि सीबीआई किंवा एनआईए कि एसआईटी तदंत न करे तो आर चेर पर्यंत चेर मूल पर्यंत क्राइम ब्रांच पहुँचापी संभव हेबना से देश और राज्य स्वास्थ्य दृष्टि उच्चस्तरीय तदंत कले आर सत्यासत बाहरी पार कटक मुंडुली में दंता हाथी मृत्यु घटनार उच्चस्तरीय तदंत पर चिठी केन्द्र सरकार के अधीन जातीय वन्यजंतु बोर्ड को चिठी लिखिंट राज्य पशु कल्याण बोर्ड सदस्य विश्वजित प्रधान गत 24 तारीख दिन मुंडुली ब्यारेज तले फसी रही हाथी को उद्धार करिवारे वन विभाग संपूर्ण रूपे विफल होता महानदी दंता हाथी मृतदेह उद्धार तीनोटी डंगा साहाय्य स्थानीय लोक अग्निशम विभाग पक्षर मृतदेह को उद्धार कर हाथी शव व्यवच्छेद कर नदी में पठारे पोता जा हाथी दुईट दात वन विभाग काटि रखिंट व्यवच्छेद रिपोर्ट आसवा पर मृत्युर अधिक तदंत वन विभाग पक्षर सूचना दी जाए तेज यह कटक मुंडुली ठारे भासी जाता दंता हाथी मृतदेह होता सन्देह कर वन विभाग गत काल तो जानते कुल्फ आने शरीर को कुल्फ आने बहुत कसरत करवाक पड़ता कहीं डॉक्टर से भाया जो कारीगर ना डे कूल को लगला सन्देह होता तेणु गत काल किसी कराई ना आज सका आज हाथी पोस्टमार्टम सरी आम सालेपुर भिएस आडिशनाल भिएस और ब्लक भिएस अफिसर आसते से पोस्टमार्टम कर पोस्टमार्टम कर सारा पर नईकूल आम गोटे सरकारी जगार हाथी को आम जो एसओपी अच्छी जो लुण ब्लीचिंग पोतिकी आम कम समाप्त कर ना दातटा आम पाखे रहा सरकार हेफाजत रमें बर्तमान टे सुखी नहीं दातर ओजन पाख दुटा तो दात अच्छी हारहारी गोटे दातर 10.5 kg ओजन अच्छी आउ लंब हाराहारी 145 cm अच्छी केवल दातटा आम आम सरकार हेफाजत रहा दरकार पड़े आम ट्रेजेडी रहा अफिश्रे
ପୁଣି ସାମ୍ନାକୁ ଆସିଲା ଗର୍ଭ ଯନ୍ତ୍ରଣାର ଦାରୁଣ ଚିତ୍ର। ଖଟିଆରେ ବୁହା ହୋଇ ଯାଉଥିବା ସମୟରେ ରାସ୍ତାରେ ପ୍ରସବ କଲେ ଗର୍ଭବତୀ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ହନୁମନ୍ତପୁର ପଞ୍ଚାୟତର ମହାପଙ୍ଗା ଗାଁରେ। ଜଗାରଙ୍ଗାଙ୍କ ପତ୍ନୀ ସଲାମୀ ଜଗାରଙ୍ଗାଙ୍କ ଗର୍ଭ ଯନ୍ତ୍ରଣା ହେବାରୁ ଆମ୍ବୁଲାନ୍ସକୁ ଫୋନ୍ କରାଯାଇଥିଲା, ହେଲେ ଗାଁକୁ ଭଲ ରାସ୍ତା ନଥିବାରୁ ଆମ୍ବୁଲାନ୍ସ ଆସିପାରିଲା ନାହିଁ। ଫଳରେ ପରିବାର ଲୋକ ଓ ଗ୍ରାମବାସୀଙ୍କ ସହଯୋଗରେ ଖଟିଆରେ 4 କିଲୋମିଟର ମହିଳାଙ୍କୁ ବୋହି ନିଆଯାଇଥିଲା। ଏହି ସମୟରେ ରାସ୍ତାରେ କନ୍ୟା ସନ୍ତାନକୁ ପ୍ରସବ କରିଥିଲେ ଗର୍ଭବତୀ। ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷର ପ୍ରଣେତା ତଥା ଓଡ଼ିଆ ସାହିତ୍ୟିକ ସ୍ୱର୍ଗତ ଗୋପାଳ ଚନ୍ଦ୍ର ପ୍ରହ୍ଲାଦଙ୍କର 48ତମ ଜୟନ୍ତୀ ଅନୁଷ୍ଠିତ ହୋଇଯାଇଛି। ସ୍ୱର୍ଗତ ପ୍ରହ୍ଲାଦଙ୍କର ଜନ୍ମସ୍ଥାନ କଟକ ସଦର କନ୍ଦରପୁରଠାରେ 48ତମ ରାଜ୍ୟସ୍ତରୀୟ ଜୟନ୍ତୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସିଦ୍ଧେଶ୍ୱରପୁରଠାରେ ତାଙ୍କର ପ୍ରତିମୂର୍ତ୍ତିରେ ପ୍ରହ୍ଲାଦ ପ୍ରତିଭା ପୂଜା ପରିଷଦ ତରଫରୁ ମାଲ୍ୟାର୍ପଣ କରାଯାଇଥିଲା। ତା ସହିତ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଆସିଥିବା ସାହିତ୍ୟିକ ଓ କବିଙ୍କୁ ନେଇ ଏକ ଆଲୋଚନା ଚକ୍ର ଓ କବିତା ପାଠୋତ୍ସବ ଅନୁଷ୍ଠିତ ହୋଇଥିଲା। ଏଥିରେ ତୋଫାନ ଜେନା, ପ୍ରେମଚାନ୍ଦ ମହାନ୍ତି, ପୀତାମ୍ବର ମହାପାତ୍ର, ପ୍ରମିଳାପତି, ଗୋବିନ୍ଦ ପ୍ରଧାନ, ବାବାଜୀ ଚରଣ ଜେନା, ଛବିରାଣୀ ପତି ପ୍ରମୁଖ କବିତା ପାଠ କରିଥିଲେ। କାର୍ଯ୍ୟକ୍ରମରେ ଓଡ଼ିଶା ସାହିତ୍ୟ ଏକାଡେମୀର ସଭାପତି ଡକ୍ଟର ହୃଷିକେଶ ମଲ୍ଲିକ, ବରିଷ୍ଠ ସାହିତ୍ୟିକ ଶାନ୍ତନୁ ଆଚାର୍ଯ୍ୟ, ଓଡ଼ିଶା ସାହିତ୍ୟ ଏକାଡେମୀର ସଦସ୍ୟ ନାଟ୍ୟକର ମନୋଜ ପଟ୍ଟନାୟକ, ପଣ୍ଡିତ କୃଷ୍ଣଚନ୍ଦ୍ର ତ୍ରିପାଠୀ ପ୍ରମୁଖ ଯୋଗ ଦେଇଥିଲେ। ସ୍ୱର୍ଗତ ପ୍ରହ୍ଲାଦଙ୍କୁ ମନେ ପକାଇ ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଅଶୋକ ପଟ୍ଟନାୟକ, ଚକ୍ରବର୍ତ୍ତୀ ଓତା ଓ ପ୍ରତିଭା ଶତପଥି ପ୍ରମୁଖ ଆୟୋଜନ କରିଥିଲେ। ଶେଷରେ ଶିକ୍ଷାବିତ୍ ଗୋବିନ୍ଦ ଚନ୍ଦ୍ର ପ୍ରହ୍ଲାଦ ସମସ୍ତ ବକ୍ତା ଓ ଅତିଥିମାନଙ୍କୁ ଧନ୍ୟବାଦ ଜଣାଇଥିଲେ। ବରଗଡ଼ ଟାଉନ ଥାନା ହଜତ ମୃତ୍ୟୁ ମାମଲାକୁ ନେଇ ଅସନ୍ତୋଷ ବଢ଼ିବାରେ ଲାଗିଛି। ବରଗଡ଼ ସମ୍ବିଧାନ ସୁରକ୍ଷା ମଞ୍ଚ ତରଫରୁ ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଧାରଣା ଦିଆଯାଇଛି। ପୀଡ଼ିତ ପରିବାରବର୍ଗଙ୍କୁ 1 କୋଟି ଟଙ୍କାର କ୍ଷତିପୂରଣ, ତାଙ୍କ ସ୍ତ୍ରୀଙ୍କୁ ସରକାରୀ ଚାକିରି ତଥା 2 ଛୁଆଙ୍କୁ ମାଗଣା ଶିକ୍ଷା ପ୍ରଦାନ ଏବଂ ଦୋଷୀ ପୋଲିସ କର୍ମଚାରୀମାନଙ୍କୁ ତୁରନ୍ତ ନିଲମ୍ବନ ପାଇଁ ଦାବି କରିଛନ୍ତି ଆନ୍ଦୋଳନକାରୀ। କୋଭିଡ୍ ମୃତକଙ୍କ ପରିବାରକୁ ସହାୟତା ନେଇ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ପାଳନ କରିବେ ରାଜ୍ୟ ସରକାର। ସଂକ୍ରମିତ ହେବାର ମାସେ ମଧ୍ୟରେ ମୃତ୍ୟୁବରଣ କରିଥିବା କୋଭିଡ୍ ରୋଗୀଙ୍କ ପରିବାରକୁ 50,000 ଟଙ୍କା ଲେଖାଏଁ ଦେବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏହାକୁ କାର୍ଯ୍ୟକାରୀ କରିବା ପାଇଁ ରାଜ୍ୟ ସରକାର ଏକ ସ୍ୱତନ୍ତ୍ର SOP ଜାରି କରିବେ। ଯେହେତୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ରହିଛି 30 ଦିନ ଭିତରେ ଆତ୍ମହତ୍ୟା କରିଥିବା କିମ୍ବା ଦୁର୍ଘଟଣାର ଶିକାର ହୋଇଥିବା ଲୋକଙ୍କୁ ଏଥିରେ ସାମିଲ କରିବା ପାଇଁ, ସେହି ଦୃଷ୍ଟିରୁ ରାଜ୍ୟର କୋଭିଡ୍ ମୃତ୍ୟୁ ସଂଖ୍ୟାରେ ଏସବୁକୁ ମିଶାଯିବ, ଫଳରେ ରାଜ୍ୟର ମୋଟ କୋଭିଡ୍ ମୃତ୍ୟୁ ବଢ଼ିବ। ବର୍ତ୍ତମାନ ସୁପ୍ରିମକୋର୍ଟ ଯାହା କହିଛନ୍ତି, ମାନ୍ୟବର ସୁପ୍ରିମକୋର୍ଟ ଯାହା କହିଛନ୍ତି, ସେଇ ଗାଇଡ଼ଲାଇନ୍ ଅନୁସାରେ ଆମେ ସେ ଗାଇଡ଼ଲାଇନ୍ଟାକୁ ତ ପାଳନ କରିବାକୁ ବାଧ୍ୟ। ପ୍ରଥମେ ତ କହିଥିଲେ ସୁଇସାଇଡ଼, ଆକ୍ସିଡେଣ୍ଟ ଏସବୁ ଜିନିଷକୁ ରଖିବେନି। ବର୍ତ୍ତମାନ କହିଲେ ଯେ 30 ଦିନ ଭିତରେ ସୁଇସାଇଡ଼ ହେଲେ ବି ଯଦି କୋଭିଡ୍ ପଜିଟିଭ୍ ହେଉଛି ଡିକ୍ଲେୟାର ହେବ, ତାହେଲେ ସେଇ ଅନୁସାରେ ବି ଆମେ ତାକୁ ଆମର ରିଭ୍ୟୁ କରିବୁନି। କିଛି ରିଭ୍ୟୁ କରିବାର ସୁଯୋଗ ଦେଇଛନ୍ତି, ଯାହାର ବି ସନ୍ଦେହ ହେବ ସେମାନେ ଡିଷ୍ଟ୍ରିକ୍ଟ ଲେବୁଲ୍ କମିଟିକୁ ଆପ୍ଲାଏ କରିପାରିବେ। ଯଦି ସେଇଟା ପ୍ରମାଣ ସିଦ୍ଧ ହୁଏ ତାହେଲେ ତାଙ୍କୁ କରେକ୍ଟେଡ୍ ସାର୍ଟିଫିକେଟ୍ ଦିଆଯିବ। ମାଲକାନଗିରି ଜିଲ୍ଲାରେ ଅଭାବନୀୟ ଘଟଣା, ଭାଲୁ ପାଇଁ ଲଗାଯାଇଥିବା ବିଜୁଳି ତାର ଜାଲରେ ଫସି ଜଣେ ମହିଳାଙ୍କ ଜୀବନ ଯାଇଛି। MV17 ଗ୍ରାମରେ ଥିବା ମିକ୍ସଚର ଫ୍ୟାକ୍ଟ୍ରି ସହିତ ଆଖପାଖ ଜମି ଓ ଗାଁ ଭିତରେ ଏକ ଭାଲୁ ଆସି ଅନେକ କ୍ଷତି ଘଟାଉଥିଲା। ଏ ସମ୍ପର୍କରେ ବନ ବିଭାଗକୁ ବାରମ୍ବାର ଅଭିଯୋଗ ପରେ ମଧ୍ୟ ବନ ବିଭାଗ କର୍ଣ୍ଣପାତ କରୁନଥିଲେ, ଫଳରେ କ୍ଷୟକ୍ଷତିରୁ ବଞ୍ଚିବା ପାଇଁ ଘର ଚାରିପଟେ ବିଜୁଳି ତାର ବିଛାଇଥିଲେ ମିକ୍ସଚର ଫ୍ୟାକ୍ଟ୍ରିର ମାଲିକ। ଦୁର୍ଭାଗ୍ୟବଶତଃ ଏଥିରେ ଜଣେ ମହିଳାଙ୍କ ଜୀବନ ଚାଲିଯାଇଛି। ଉତ୍ତର ପୂର୍ବ ଏବଂ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ପ୍ରଭାବରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏବଂ ପଶ୍ଚିମ ବଙ୍ଗୋପ ଉତ୍ତର ଉପକୂଳବର୍ତ୍ତୀ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଆଗାମୀ 24 ଘଣ୍ଟା ମଧ୍ୟରେ ଏହା ଅଧିକ ଘନୀଭୂତ ହୋଇ ଅବପାତର ରୂପ ନେବ ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି, ଏବଂ ଏହା ପ୍ରଭାବରେ ଯାହାର 29 ସେପ୍ଟେମ୍ବରରୁ ଅକ୍ଟୋବର 1 ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବା ସମ୍ଭାବନା ମଧ୍ୟ କୁହାଯାଉଛି। ବର୍ଷା ସାଙ୍ଗକୁ ପବନ ବେଗ ବଢ଼ିବ ବୋଲି ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ନ ଯିବାକୁ ପରାମର୍ଶ ମଧ୍ୟ ଦିଆଯାଇଛି। କହ୍ନୈୟା କୁମାର ଆଜି କଂଗ୍ରେସରେ ଯୋଗ ଦେଇଛନ୍ତି, ହେଲେ ଏବେ SC ଖୋଲିନେବା ଘଟଣାକୁ ନେଇ ସେ ଚର୍ଚ୍ଚାରେ ରହିଛନ୍ତି। ସେ ବିହାରର ରାଜଧାନୀ ପାଟନାରେ CPI ରାଜ୍ୟ ଶାଖା କାର୍ଯ୍ୟାଳୟରେ ଲଗାଯାଇଥିବା ACକୁ ଖୋଲି ନେଇ ଯାଇଛନ୍ତି। CPIର ବିହାର ଶାଖାର ସମ୍ପାଦକ ରାମ ନରେଶ ପାଣ୍ଡେ ଏହି କଥା କହିଛନ୍ତି। ସେ କହିଛନ୍ତି, କିଛିଦିନ ତଳେ କହ୍ନୈୟା କୁମାର ACଖୋଲି ନେଇଯାଇଥିଲେ, ମୁଁ ଏଥିପାଇଁ ଅନୁମତି ଦେଇଥିଲି କାରଣ ସେ ନିଜ ଅର୍ଥରେ ଏହି ACଲଗାଇଥିଲେ। ପାଣ୍ଡେ କହିଛନ୍ତି, କହ୍ନୈୟା କଂଗ୍ରେସରେ ଯୋଗ ଦେବାକୁ ଯେଉଁ ନିଷ୍ପତ୍ତି ନେଇଥିଲେ ସେଥିରୁ ଓହରି ଆସିଲେ ଭଲ ହୁଅନ୍ତା। September 4 ଓ 5 ତାରିଖରେ CPIର ଜାତୀୟ କାର୍ଯ୍ୟକାରିଣୀ ବୈଠକରେ ସେ ଯୋଗ ଦେଇଥିଲେ, କିନ୍ତୁ ସେଠାରେ ସେ ଦଳ ଛାଡ଼ିବା ନେଇ କିଛି ଆଭାସ ଦେଇନଥିଲେ। ତା ସହିତ
ଦଳୀୟ ନେତୃତ୍ୱଙ୍କ ନିକଟରେ ପଦପଦବୀ ବା ଅନ୍ୟ କୌଣସି ଦାବି ଉପସ୍ଥାପନ କରିନଥିଲେ। ମୟୂରଭଞ୍ଜ ମହୁଲି ଢିଆ ପୋଲିସକୁ ସଫଳତା, ଚୋରି ଜିନିଷ ସହିତ ଚୋରଙ୍କ ସର୍ଦ୍ଦାର ଯୁଧିଷ୍ଠିର ହାସଦାକୁ ଗିରଫ କଲା ପୋଲିସ। ଯୁଧିଷ୍ଠିରର ଘର କେନ୍ଦୁଝର ଆନନ୍ଦପୁର ଥାନା ଗେଣ୍ଡାବସା ଗାଁରେ ହୋଇଥିବା ସୂଚନା। ସାତକୋଶିଆ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ, ଗୋହଳମୁଣ୍ଡା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସମେତ ବିଭିନ୍ନ ସ୍ଥାନରେ ହୋଇଥିବା ଚୋରି ଘଟଣାରେ ସମ୍ପୃକ୍ତ ଅଛି ଯୁଧିଷ୍ଠିର। ଗୋଟିଏ ବାଇକ୍, ଦୁଇଟି ଲାପଟପ୍, ଇନ୍ଭର୍ଟର ଓ ପ୍ରିଣ୍ଟର ସହ ଅନେକ ସାମଗ୍ରୀ ଜବତ କରି ତଦନ୍ତ କରୁଛି ପୋଲିସ। କୃଷିମନ୍ତ୍ରୀଙ୍କ ଜିଲ୍ଲାରେ ଚାଷୀଙ୍କୁ ସାର ମିଳୁନଥିବା ଅଭିଯୋଗ। ନୟାଗଡ଼ ସୋଲପଟା ରଘୁନାଥପୁର ସେବା ସମବାୟ ସମିତିରେ ଚାଷୀଙ୍କୁ ସାର ମିଳୁନଥିବା ବେଳେ ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଜଣାଇ ମଧ୍ୟ କୌଣସି ସୁଫଳ ମିଳୁନଥିବା ଅଭିଯୋଗ ହୋଇଛି। ପ୍ରତିବାଦରେ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିଛନ୍ତି ଶତାଧିକ ଚାଷୀ। ଅନ୍ୟପକ୍ଷରେ ଚାଷୀଙ୍କ ସମସ୍ୟା ଖୁବ୍ ଶୀଘ୍ର ସମାଧାନ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ। ବୌଦ୍ଧ ସହରର ନୂଆସାହି ମହାନଦୀ ଘାଟରେ ଭାସିଯିବା ବେଳେ ବୃଦ୍ଧାଙ୍କୁ ଉଦ୍ଧାର କଲେ ସ୍ଥାନୀୟ ଯୁବକ। ବୃଦ୍ଧାଙ୍କ ଅବସ୍ଥା ଗୁରୁତର ଥିବା ବେଳେ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଏପର୍ଯ୍ୟନ୍ତ ବୃଦ୍ଧାଙ୍କ ପରିଚୟ ମିଳିପାରିନାହିଁ। ଅର୍ଗସ ସୁପରଫାଷ୍ଟରେ ଆଗକୁ ଖବର ଜାରି ରହିବ, କିନ୍ତୁ ସମୟ ଏବେ ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ମୟୂରଭଞ୍ଜ ଆୟୁଷ ଡାକ୍ତର ସଂଘ ପକ୍ଷରୁ ସ୍ଥାୟୀ ନିଯୁକ୍ତି ଦାବିରେ ଦାବିପତ୍ର ପ୍ରଦାନ। 14 ବର୍ଷ ଧରି କାମ କରୁଥିଲେ ମଧ୍ୟ ସ୍ଥାୟୀ ନିଯୁକ୍ତି ନ ମିଳିବାରୁ ଆଜି ସଂଘ ପକ୍ଷରୁ ପ୍ରତିବାଦ କରାଯାଇଥିଲା। ସେପ୍ଟେମ୍ବର 30 ସୁଦ୍ଧା ଜିଲ୍ଲାର ସମସ୍ତ ଆୟୁଷ ଡାକ୍ତରଙ୍କୁ ସ୍ଥାୟୀ ନିଯୁକ୍ତି ନ ମିଳିଲେ ଗାନ୍ଧି ଜୟନ୍ତୀଠାରୁ ଅସହଯୋଗ କରିବାକୁ ଚେତାବନୀ ଦେଇଛି ସଂଘ। ବୌଦ୍ଧ ବ୍ଲକ ଗୁନ୍ଦୁଲିଆ ହନୁମାନ ମନ୍ଦିର ଛକ ନିକଟରେ ଚଳନ୍ତା ଟ୍ରାକ୍ଟରରୁ ଖସିପଡ଼ି ଯୁବକ ମୃତ। ଯୁବକଙ୍କୁ 108 ଆମ୍ବୁଲାନ୍ସ ଯୋଗେ ବାଉଁଶୁଣୀ ଡାକ୍ତରଖାନାକୁ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତକ ହେଲେ ମନମୁଣ୍ଡା ଥାନା ଧୁଙ୍ଗିଆ ପଦର ଗାଁର ଶିବ ପ୍ରଧାନ। ଝାରସୁଗୁଡ଼ାରେ ଥିବା କଳକାରଖାନାରେ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ମିଳୁନଥିବାରୁ ପ୍ରତିବାଦ ଜଣାଇଛି ଅଖିଳ ଭାରତୀୟ ଯୁବ ସଂଘ। ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଏକାଠି ହୋଇ ପ୍ରତିବାଦ ଜଣାଇଥିଲେ ଶହ ଶହ ବେକାର ଯୁବକ। ସ୍ଥାନୀୟ ଯୁବକଙ୍କୁ ଅଗ୍ରାଧିକାର ଦେଇ ନିଯୁକ୍ତି ଦେବାକୁ ଦାବି ହୋଇଛି। ଅନୁଗୁଳ ଛେଣ୍ଡିପଦା ବ୍ଲକରେ ଓଡ଼ିଶା ଜୀବିକା ମିଶନ ଓ ମିଶନ ଶକ୍ତି ପକ୍ଷରୁ ସମନ୍ୱୟ ମେଳା ଅନୁଷ୍ଠିତ ହୋଇଯାଇଛି। ସଭାରେ ଛେଣ୍ଡିପଦା ବିଡିଓ, ବିଧାୟକ, ବ୍ଲକ ଅଧ୍ୟକ୍ଷଙ୍କ ସମେତ ବିଭିନ୍ନ ବ୍ୟାଙ୍କର ଅଧିକାରୀମାନେ ଉପସ୍ଥିତ ଥିଲେ। ମେଳାରେ 14 ବ୍ୟାଙ୍କରେ 552 ସ୍ୱୟଂ ସହାୟକ ଗୋଷ୍ଠୀକୁ 11 କୋଟିରୁ ଅଧିକ ଟଙ୍କା ଋଣ ପ୍ରଦାନ କରାଯାଇଛି। ଯାଜପୁର କାଳିଆପାଣିସ୍ଥିତ ଟାଟା ଖଣିରେ 26 ଶ୍ରମିକଙ୍କୁ ପୁନଃନିଯୁକ୍ତି ଦାବିରେ ବ୍ୟାସନଗର ଅତିରିକ୍ତ ଜିଲ୍ଲାପାଳଙ୍କୁ ଶ୍ରମିକଙ୍କ ଦାବିପତ୍ର ପ୍ରଦାନ। କଲରା ଗିୟତାଠାରେ ଖଣି ଖନନ କରୁଥିବା ଠିକା ସଂସ୍ଥା ନିକଟରେ 20 ବର୍ଷ ଧରି 40ରୁ ଅଧିକ ମହିଳା ଶ୍ରମିକ କାର୍ଯ୍ୟ କରୁଥିଲେ, ତେବେ କାମ ନଥିବା କହି ଶ୍ରମିକଙ୍କୁ ଛଟେଇ କରାଯିବା ସହ କାମ ଆରମ୍ଭ ହେଲେ ପୁନଃନିଯୁକ୍ତି ଦେବାକୁ ପ୍ରତିଶ୍ରୁତି ମିଳିଥିଲା। ଏବେ କାମ ଆରମ୍ଭ ହୋଇଥିଲେ ମଧ୍ୟ ନିଯୁକ୍ତି ମିଳିନଥିବାରୁ ପ୍ରତିବାଦ ଜଣାଉଛନ୍ତି ଶ୍ରମିକ। ଦାବି ପୂରଣ ନହେଲେ କମ୍ପାନୀର ମୁଖ୍ୟ ଫାଟକ ଆଗରେ ଧାରଣା ଦେବାକୁ ଚେତାବନୀ ଦେଇଛନ୍ତି ମହିଳା ଶ୍ରମିକ। ଲଗାଣ ବର୍ଷା ଯୋଗୁଁ କେନ୍ଦ୍ରାପଡ଼ା ରାଜକନିକା ଏସ୍ଏନ୍ କଲେଜ ପରିସର ଓ ମୁଖ୍ୟ ରାସ୍ତାରେ 10 ଦିନ ଧରି ଜମି ରହିଛି ପାଣି। 70 ଲକ୍ଷ ଟଙ୍କା ବ୍ୟୟରେ ଆରମ୍ଭ ହୋଇଥିବା ଡ୍ରେନେଜ୍ କାମ ଅଧା ପନ୍ତରିଆ ଭାବେ ପଡ଼ି ରହିଥିବାରୁ ପାଣି ଜମୁଥିବା ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ। ପ୍ରତିବାଦରେ କଣ୍ଟାପଡ଼ା ବଜାରଠାରେ କଟକ ଚାନ୍ଦବାଲି ରାସ୍ତାରେ ଟାୟାର ଜାଳି ଅବରୋଧ କରିଥିଲେ ଛାତ୍ରଛାତ୍ରୀ। ଶୀଘ୍ର ସମସ୍ୟାର ସମାଧାନ ନହେଲେ ଆଗକୁ ଆନ୍ଦୋଳନ ଜୋରଦାର କରାଯିବ ବୋଲି ଚେତାବନୀ ଦେଇଛନ୍ତି ଛାତ୍ରଛାତ୍ରୀ। କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି କଲେଜ ଛକରୁ କାର ଚୋରକୁ କାବୁ କଲେ ଲୋକେ। ଚୋର ପାଇଁ ପାଗଳ ବେଶ ଧରିକି ଆସିଥିଲା ଚୋର, ତେବେ ଗାଡ଼ି ଚୋରି ବେଳେ ଘର ଲୋକ ଉଠି ପଡ଼ିବାରୁ ଦୌଡ଼ିବାକୁ ଲାଗିଥିଲା ଚୋର। ଚୋରକୁ ଧରି ନିଶ୍ଚିନ୍ତ କୋଇଲି ଥାନାରେ ଜିମା ଦେଇଛନ୍ତି ସ୍ଥାନୀୟ ଲୋକେ। ଜାତୀୟ ସ୍ତରରେ ଓଡ଼ିଆ ପୁଅଙ୍କ ସଫଳତା। ନୂଆଦିଲ୍ଲୀରେ ଆୟୋଜିତ ମିଷ୍ଟର ଇଣ୍ଡିଆ ପ୍ରତିଯୋଗିତାରେ ଡବଲ ଟାଇଟଲ ଜିତିଛନ୍ତି ବ୍ରହ୍ମପୁରର ପୁଅ ଭି ଆଙ୍କନ କୁମାର ପାତ୍ର। ଭୁବନେଶ୍ୱରର ଏକ ଘରୋଇ କମ୍ପାନୀରେ ସଫ୍ଟୱେୟାର ଡେଭଲପର ଭାବେ କାର୍ଯ୍ୟ କରୁଥିବା ଆଙ୍କନ ମୋଷ୍ଟ ଏଣ୍ଟରଟେନିଂ ଏବଂ ମୋଷ୍ଟ ପପୁଲାର ଆୱାର୍ଡ ଜିତିଛନ୍ତି। ଏହି ବର୍ଷ ମିଷ୍ଟର ଇଣ୍ଡିଆ 2021ର ଫାଇନାଲ ନ୍ୟୁଦିଲ୍ଲୀରେ ହୋଇଥିଲା, ହୋଲିଡେ ଇନ୍ରେ। ଆଉ ସେଠାରେ ମୁଁ ନିଜକୁ ରିପ୍ରେଜେଣ୍ଟ କରିଥିଲି ଭୁବନେଶ୍ୱରକୁ, ଆଉ ସେଠାରେ ମୋତେ ବହୁତ ସପୋର୍ଟିଭ ବି ମିଳିଲା ଅଫିସର। ଦେନ୍ ଯେଉଁ ଅର୍ଗାନାଇଜେସନ୍ କରିଥିଲା ସେମାନେ ବି ବହୁତ ସପୋର୍ଟିଭ କରିଲେ। ଦେନ୍ ବହୁତ 5 ଦିନ କାଳ ଆମେ ବହୁତ ପରିଶ୍ରମ କରି 2 ଟାଇଟେଲ ମୁଁ ଜିତିଛି। ଗୋଟେ ହେଉଛି ମିଷ୍ଟର ପପୁଲାର, ଆଉ ଗୋଟେ ହେଉଛି ମିଷ୍ଟର ଏଣ୍ଟରଟେନମେଣ୍ଟିଂ। ସେଠାରେ ଭୁବନେଶ୍ୱର ନାମ, ବ୍ରହ୍ମପୁର ନାମ ବହୁତ ରୋଶନ ହେଇଛି, ସେଥିପାଇଁ ମୁଁ ବହୁତ ଖୁସି ଅଛି। ଓଡ଼ିଶା ପାଇଁ ମୁଁ ଏତିକି କରିକି ଆସିଛି। ମୁଁ ଆଜି ବହୁତରୁ ବହୁତ ଖୁସି ହେଉଛି ମୋ ବାପା ମାଆଙ୍କୁ,
ମୋ ଫ୍ୟାମିଲିକୁ ସମସ୍ତଙ୍କୁ ଖୁସି ଦେବି ମୋତେ ସପୋର୍ଟ କରିଥିବାରୁ ବିଶେଷ କରି ମୋ ବାପା ମାଆଙ୍କୁ ଦେବି। ଆମେ ବହୁତ ଖୁସି କି ସେ ଡଲିଉଡ଼ର ଗୋଟେ ପାର୍ଟିସିପେଣ୍ଟ ହେଲେ ଆଣ୍ଡ ଥଟ୍ସ ବି ସବୁବେଳେ ଏନକରେଜ କରେ କଲିଗ୍ସ ମାନଙ୍କୁ ଆଣ୍ଡ ଏମ୍ପ୍ଲୟିଜ୍ ମାନଙ୍କୁ କି ସେମାନେ ତାଙ୍କର ହବିଜ୍କୁ ଫୁଲଫିଲ୍ କରନ୍ତୁ। ଆମେ ବହୁତ ଖୁସି ଆଟଲିଷ୍ଟ ଅଙ୍କନ ଯାଇକି ପାର୍ଟିସିପେଟ୍ କଲେ ଆଣ୍ଡ କିଛି ତ ଆୱାର୍ଡ ପାଇକି ଆସିଛନ୍ତି ଆଣ୍ଡ ସେ ତାଙ୍କର ହବିଜ୍କୁ ଆଗକୁ ବି ସେମିତି ମେଣ୍ଟେନ୍ କରନ୍ତୁ, ଆମେ ଖୁସି ହେବୁ। ଗଞ୍ଜାମ ଭଜନଗର ବ୍ଲକ ବାଇବାଲି ପଞ୍ଚାୟତର ନାରିଙ୍ଗପାଲି ଗାଁରେ ଦୁଃଖ ପାଲଟିଛି କଳିଙ୍ଗ ନାଳ। ନାରିଙ୍ଗପଲ୍ଲୀ ଓ ଢେପାଗୁଡ଼ା ଗାଁ ମଧ୍ୟ ଦେଇଯାଇଥିବା ଏହି ନାଳ ବର୍ଷା ଦିନେ ପାଣି ବନ୍ଦ ଡେଇଁ ଗାଁ ଓ ଚାଷ ଜମିରେ ପଶୁଛି, ଫଳରେ କ୍ଷତି ସହୁଛନ୍ତି ନାରିଙ୍ଗପଲ୍ଲୀ ଓ ଢେପାଗୁଡ଼ା ଗାଁର ଚାଷୀ। ତେଣୁ ଶୀଘ୍ର ସମସ୍ୟାର ସମାଧାନ କରିବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକେ। କେନ୍ଦୁଝର ଜିଲ୍ଲା ଯୋଡ଼ାଠାରେ ଥିବା ଇଷ୍ଟ ଆଇରନ୍ ମାଇନ୍ ଖଣିରୁ ଖଣିଜ ଉତ୍ପାଦନ ଓ ବେନିଫିକେସନ୍ ପ୍ଲାଣ୍ଟର କ୍ଷମତା ବୃଦ୍ଧି ପାଇଁ ପରିବେଶ ସଂକ୍ରାନ୍ତୀୟ ଜନଶୁଣାଣି ଶେଷ ହୋଇଛି। ଖଣିରୁ ବାର୍ଷିକ ଖଣିଜ ଉତ୍ପାଦନ 12 ନିୟୁତ ଟନ୍ରୁ 19.5 ନିୟୁତ ଟନ୍କୁ ସମ୍ପ୍ରସାରଣ ସହ ସର୍ବମୋଟ 22.94 ନିୟୁତ ଟନ୍ କରାଯିବା ସହ ବେନିଫିକେସନ୍ ପ୍ଲାଣ୍ଟର କ୍ଷମତା 12 ନିୟୁତ ଟନ୍ରୁ 17.6 ନିୟୁତ ଟନ୍କୁ ବୃଦ୍ଧି କରିବା ପାଇଁ ଜନଶୁଣାଣି ଅନୁଷ୍ଠିତ ହୋଇଥିଲା। ତେବେ ଖଣିଜ ଉତ୍ପାଦନର ସମ୍ପ୍ରସାରଣ ଦ୍ୱାରା ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ନିଯୁକ୍ତି ସୃଷ୍ଟି ହେବାର ସମ୍ଭାବନା ରହିଛି। କଟକ ଆଠଗଡ଼ ବନଖଣ୍ଡ ଖୁଣ୍ଟୁଣି ବନାଞ୍ଚଳ ପକ୍ଷରୁ ବିଭିନ୍ନ ଗାଁରେ ଚଢ଼ାଉ, 40 ବସ୍ତା କାଠ କୋଇଲା ଜବତ କଲା ବନ ବିଭାଗ। କୋଇଲା ମାଫିଆମାନେ ଗଛ କାଟି କୋଇଲା ପ୍ରସ୍ତୁତ କରୁଥିବା ସୂଚନା ଦେଇଛନ୍ତି ଖୁଣ୍ଟୁଣି ରେଞ୍ଜର। ଖୋଲିଲା ଖ୍ରୀଷ୍ଟ କଲେଜ ଛାତ୍ର ତୁଷାର କାନ୍ତି ସାହୁଙ୍କ ମୃତ୍ୟୁ ମିଷ୍ଟ୍ରି, ମାନସିକ ଚାପରୁ ଆତ୍ମହତ୍ୟା କରିଥିଲେ ତୁଷାର। ଗର୍ଲଫ୍ରେଣ୍ଡଙ୍କ ଭଉଣୀ ଓ ତାଙ୍କ ପ୍ରେମିକ ଦେଉଥିଲେ ଧମକ। ଦୀର୍ଘ 2 ମାସ ତଦନ୍ତ ପରେ ତୁଷାରଙ୍କ ମୃତ୍ୟୁ ରହସ୍ୟରୁ ପରଦା ଉଠିଛି। 2 ଅଭିଯୁକ୍ତ ଯୁବୁ ଅରଫ ଦିବ୍ୟରଞ୍ଜନ ବେହେରା ଏବଂ କୌଶଲ ପ୍ରଧାନଙ୍କୁ ଗିରଫ କରିଛି ଜଗତପୁର ପୋଲିସ। ଆଜି ଆପୋଲୋ ହସ୍ପିଟାଲ ପରିସରରେ ବିଶ୍ୱ ହୃଦ ଦିବସ ପାଳିତ ହୋଇଯାଇଛି। ହୃଦୟକୁ ହୃଦୟ ସହିତ ସଂଯୁକ୍ତ କରିବା ଆଜିର ପ୍ରମୁଖ ବିଷୟ ରହିଥିଲା। ହୃଦ ରୋଗ ବୟସ୍କ ଲୋକଙ୍କୁ ବେଶୀ ପ୍ରଭାବିତ କରିଥାଏ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ରିପୋର୍ଟ ଅନୁଯାୟୀ ପୃଥିବୀରେ 1/3 ଜନସାଧାରଣଙ୍କ କେବଳ ହୃଦଘାତରେ ହିଁ ମୃତ୍ୟୁ ହେଉଛି। ପ୍ରତିଦିନ ବ୍ୟାୟାମ କରିବା ସହ ଅସ୍ୱାସ୍ଥ୍ୟକର ଖାଦ୍ୟ ନ ଖାଇବା, ମଦ ଓ ସିଗାରେଟ୍ ଠାରୁ ଦୂରେଇ ରହିଲେ ହୃଦଘାତ ଠାରୁ ମୁକ୍ତି ମିଳିପାରିବ ବୋଲି ଭୁବନେଶ୍ୱର ଆପୋଲୋ ହସ୍ପିଟାଲର ହୃଦରୋଗ ନିର୍ଦ୍ଦେଶକ ଡକ୍ଟର ପି କେ ସାହୁ କହିଛନ୍ତି। ଏ ବର୍ଷ ଯେହେତୁ କୋଭିଡ୍ ପ୍ୟାଣ୍ଡେମିକ୍ଟା ଚାଲିଛି, ସେ ଯୋଗୁଁ ଏ ବର୍ଷ ଥିମ୍ ହେଉଛି ୟୁଜ୍ ୟୋର୍ ହାର୍ଟ ଟୁ କନେକ୍ଟ ହାର୍ଟସ୍। ତ ଦେଖାଯାଇଛି ଦେଟ୍ ଇଜ୍ ଅ ବିଗ୍ ଡିଭାଇଡ୍ ବିଟୱିନ୍ ଦି ରିଚ୍ ଆଣ୍ଡ ଦି ପୁଅର୍, ଦି ଅର୍ବନ୍ ଆଣ୍ଡ ଦି ରୁରାଲ୍। ସୋ ସେ ଯେଉଁ କୁହାଯାଇଛି ୱାନ୍ ଶୁଡ୍ ଟେକ୍ ହେଲ୍ପ ଅଫ୍ ଟେଲିମେଡିସିନ୍ ଅର୍ ଟେଲି ହେଲ୍ଥ ଫେସିଲିଟିଜ୍ ଟୁ କନେକ୍ଟ ଆଣ୍ଡ ଡିଟେକ୍ଟ ହାର୍ଟ ଡିଜିଜ୍ ଅର୍ଲି। ଏ କୋଭିଡ୍ ଯୋଗୁଁ ବହୁତ ପେସେଣ୍ଟ ଆସୁନାହାନ୍ତି ହସ୍ପିଟାଲକୁ, ସେ ଯୋଗୁଁ ତାଙ୍କୁ ଆମେ କେମିତି ଟେଲିମେଡିସିନ୍ ଥ୍ରୁରେ କେମିତି କନେକ୍ଟ କରିପାରିବା, ସେଟା ହେଉଛି ଫୋକସ୍। ନେକ୍ସଟ ହେଉଛି ଥ୍ରୁ ଟେଲିମେଡିସିନ୍ ଆମେ ତାଙ୍କୁ ଏଜୁକେଟ୍ କରିବା କିମ୍ବା ଆୱେର୍ କରିବା ଯେ କ'ଣ କ'ଣ ମେଜର୍ସ ନେଲେ ସେମାନେ ପ୍ରୋଟେକ୍ଟ କରିପାରିବେ। ଏଇ ବର୍ଷ ତାଙ୍କର ମେନ୍ ଏମ୍ଫାସିସ୍ କରିଛନ୍ତି ଟେଲିମେଡିସିନ୍ ଉପରେ। ତ ତାଙ୍କର ଯେଉଁମାନେ ଇଣ୍ଟେରିୟର୍ ରିମୋଟ୍ ପେରିଫେରିରେ ଅଛନ୍ତି, ତାଙ୍କର ଯଦି କିଛି ବି ସିମ୍ପଟମ୍ ହେଉଛି ଇମିଡ଼ିଏଟ୍ଲି ସେମାନେ ତାଙ୍କର ଇନିସିଆଲ୍ ECGଟା କରିକି ତାଙ୍କୁ ଟେଲିମେଡିସିନ୍ ମାଧ୍ୟମରେ ବା ମୋବାଇଲ୍ ମାଧ୍ୟମରେ ହାୟର୍ ସେଣ୍ଟର ବା ଯେଉଁ ପେରିଫେରାଲ୍ ସେଣ୍ଟରକୁ ପଠାଇକି ଜାଣିପାରିବେ। ଆଉ ତାଙ୍କର ଯାହା କିଛି ସିମ୍ପଟମ୍ ଯଦି କିଛି ଅଛି ସେ ହିସାବରେ ଷ୍ଟେପ୍ ନେଇକି ତାକୁ ପ୍ରିଭେଣ୍ଟ କରିବେ ଓ ଡିଟେକ୍ଟ କରିକି ଟ୍ରିଟମେଣ୍ଟ କରିବେ। AFC ମହିଳା ଏସିଆ କପ୍ 2022 ପାଇଁ ଦଳ ଘୋଷଣା କରାଯାଇଛି। ସିନିୟର ଭାରତୀୟ ମହିଳା ଫୁଟବଲ ଦଳରେ 2 ଓଡ଼ିଆ ସ୍ଥାନ ପାଇଛନ୍ତି। ଦଳରେ ସ୍ଥାନ ପାଇଥିବା 2 ଓଡ଼ିଆ ହେଲେ ପ୍ୟାରିସ୍ ଖାକା ଏବଂ ମନୀଷ ପାନା। ଆଗାମୀ ବର୍ଷ ଏହି ଟୁର୍ଣ୍ଣାମେଣ୍ଟ ପୂର୍ବରୁ ଅଭ୍ୟାସ ମ୍ୟାଚ୍ ଖେଳିବାକୁ ଭାରତୀୟ ସିନିୟର ମହିଳା ଫୁଟବଲ ଦଳ UAE ଏବଂ ବାହାରିନ୍ ଯାତ୍ରା କରିବ। ଏହି ଅଭ୍ୟାସ ମ୍ୟାଚ୍ଗୁଡ଼ିକ 29 ସେପ୍ଟେମ୍ବର 2021ରୁ 14 ଅକ୍ଟୋବର ଯାଏଁ ଅନୁଷ୍ଠିତ ହେବ। ଦଳରେ ସ୍ଥାନ ପାଇଥିବା 2 ଖେଳାଳିଙ୍କୁ ଫୁଟବଲ ଆସୋସିଏସନ୍ ଅଫ୍ ଓଡ଼ିଶା ତରଫରୁ କୃତଜ୍ଞତା ଜ୍ଞାପନ କରାଯାଇଛି। 22 ଘଣ୍ଟା ପରେ ତୁଟିଲା ସୀମା ବିବାଦ, ଶେଷରେ ଶବକୁ ମିଳିଲା ସମ୍ମାନ। କେନ୍ଦୁଝର ସୀମାନ୍ତ ଦୀପପାଳଠାରେ ଗତକାଲିଠାରୁ ଝୁଲନ୍ତା ଅବସ୍ଥାରେ ଥିବା ନବବଧୂଙ୍କ ମୃତଦେହ ଉଦ୍ଧାରକୁ ନେଇ ଦେଖାଦେଇଥିଲା ସୀମା ବିବାଦ। ଗଣମାଧ୍ୟମରେ ଖବର ପ୍ରସାରଣ ପରେ ଯାଜପୁର ଥାନା ଅଞ୍ଚଳରେ ହେମଲତାଙ୍କ ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛି ଘସିପୁରା ପୋଲିସ। ଏ ନେଇ ଘସିପୁରା ପୋଲିସକୁ ପ୍ରଶଂସା କରିଛନ୍ତି ସ୍ଥାନୀୟ ଲୋକେ। ଭଦ୍ରକ ଚାନ୍ଦବାଲି ଥାନା ଅଧୀନ ବାଘନଟା ଗାଁରେ ଅଭାବନୀୟ ଘଟଣା। ପାରିବାରିକ କଳିକୁ ନେଇ ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ଉଗ୍ର ରୂପ ଧାରଣ କଲା ବିବାଦ। ସ୍ୱାମୀର ଠେଙ୍ଗା ମାଡ଼ରେ ସ୍ତ୍ରୀର ମୁଣ୍ଡ ଏବଂ ଦାନ୍ତ ଭାଙ୍ଗି ଯାଇଥିବା ବେଳେ ସ୍ତ୍ରୀର ଦା ସାହାଯ୍ୟରେ ପ୍ରତି ଆକ୍ରମଣ କରି ସ୍ୱାମୀର ଗୁପ୍ତାଙ୍ଗକୁ କାଟିବା ସହ ବେକକୁ କାଟିଛି। ଗ୍ରାମବାସୀ ଖବର ପାଇ ଉଭୟ ସ୍ୱାମୀ ଓ ସ୍ତ୍ରୀକୁ ଗୁରୁତର ଅବସ୍ଥାରେ ଚାନ୍ଦବାଲି ମେଡିକାଲରେ ଭର୍ତ୍ତି କରିଛନ୍ତି। ଚାନ୍ଦବାଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
कमिशनरेट पुलिस स्पेशल स्क्वाड कब्जा रे कुख्यात ठक ऑनलाइन रे सुना किणी टंका देबा को कहि करथिले लक्षाधिक ठकई पश्चिमबंगुर ठक को गिरफ कला स्पेशल स्क्वाड ठक पाकर 2,00,000 टंकार सुना गहना जबत करिछि पुलिस ठकर ना हेउछि राजीव प्रभास गुप्ता दिल्ली कोलकाता पुरी ओ विभिन्न थाना को यार फोटो सह तथ्य जणाई दिया जाइछि ठक ना रे आउ केउ केउ अभिजोग रहिछि ता तदंत करूछि कमिशनरेट पुलिस कमिशनरेट पुलिस पंजार तीन हाइवे लुटेरा डकायती योजना पंड भोर तीनटा समय पेट्रोलिंग बेले तीन लुटेरा को धरी पीसीआर पिस्तल धरी सत्संग बिहार रास्तार लुट पाई योजना करते लुटेरा पुलिस को देखी लुटेरा मैंने घटनास्थल खसी जा उद्यम करते निकटर गोटे पिस्तल और बाइक जबत कर समय सरी अर्गस सुपरफास्ट को यही रखा नमस्कार।